ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଗୋଟେ ନୂତନ ଭାବରେ ଆଜି ଯେଉଁମାନେ ବିଜୁ ଜନତା ଦଳର ସକ୍ରିୟ କର୍ମକର୍ତ୍ତା, ତାଙ୍କୁ ନେଇକରି ବିଗତ ଦିନରେ ଆମର ସଂଘ ଭାବରେ ହେଇଥିଲା 200 ଜଣ ଗୋଟେ ଟ୍ରେନିଂ କ୍ୟାମ୍ପ ଲୋକଙ୍କର ସେବା କେନ୍ଦ୍ର କରାଯିବା। ଆଜି ତାର ପକ୍ଷରେ ଆମର ପ୍ରତ୍ୟେକ ଜୋନ୍ ସ୍ତରୀୟ ଆଜି 8ଟା ଜୋନ୍ରେ 8ଟା ଟ୍ରେନିଂ କ୍ୟାମ୍ପ, ଦିନକେ 3ଟା ପ୍ଲସ୍ NSC ଗୋଟେ ମିଶି 9ଟା, 3 ଦିନ ତକ ଆମର ଟ୍ରେନିଂ କ୍ୟାମ୍ପ ହେଉଛି, ଯେଉଁଥିରେ କି ଲୋକଙ୍କର ବିଭିନ୍ନ ସୁବିଧା ଅସୁବିଧା ଲୋକଙ୍କର ସମସ୍ୟା କ'ଣ ଅଛି ସେଟାକେ ଗ୍ରାଉଣ୍ଡ ଜିରୋର ସେଟାକେ ପହଞ୍ଚେଇକରି ତାର କାର୍ଯ୍ୟକାରୀ କରିବେ ସରକାରୀ ସ୍ତରରେ। ଆଉ ଦ୍ୱିତୀୟରେ ଯେ ଆମ ଲୋକଙ୍କର ବିଭିନ୍ନ ଯେ ରହିଯାଇଛି ସେ ଭୋଟିଂ ଆମର ଯେ 18 ବର୍ଷ ହେଲା ପରେ ମଧ୍ୟ ସେଟାକେ କେନ୍ଦ୍ର ଭୋଟିଂ କରିକରି ତାଙ୍କୁ ଏଣ୍ଟ୍ରି କରାବେ। ଏସବୁ କାର୍ଯ୍ୟକ୍ରମରେ ଆଜି ଲୋକଙ୍କର ସେବା କାର୍ଯ୍ୟକ୍ରମରେ ଆଜି ସେ ଟ୍ରେନିଂ କ୍ୟାମ୍ପଟା କରାଯାଇଛି। ମୁଁ ସେଥିଲାଗି ଧନ୍ୟବାଦ ଦେବି ଆମର ସବୁ ଆମର ପାଟନା ନିର୍ବାଚନର ସବୁ କର୍ମକର୍ତ୍ତାମାନଙ୍କୁ, ସକ୍ରିୟ କର୍ମକର୍ତ୍ତାମାନଙ୍କୁ, ଯେ ସେମାନେ ଆଜି ଯୋଗଦାନ କରିଛନ୍ତି ସେ ଟ୍ରେନିଂ କ୍ୟାମ୍ପରେ। ଆର୍ ଧନ୍ୟବାଦ ଦେବି ଯେ ଆଜି ଦଳର ସଭାପତି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ସେ ଏହି କାର୍ଯ୍ୟକ୍ରମ ଲାଗି ଏତେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍, ଯେନ୍ଟାକି ତା'ର ଲୋକଙ୍କର ସେବା ମନୋଭୂତି ରଖିକରି ମୁଁ ସେଥିଲାଗି ନିର୍ବାଚନ ମଣ୍ଡଳୀ ତରଫରୁ ପାଟନାଗଡ଼ ଅଶେଷ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।